गाँ भर जी गाँ भर गले पक्षर क्रस कर रोड जो ढलई रोड अच्छी गले भारी जाइ से जारिया सर साइ से पचारिदेले से डैम टा कही देवे भाई मैंने मंदिर ये जो साइन बोर्ड एटा हो ए जगह को जीवर लैंडमार्क भाई मैंने ए तो आम आस पहुँचु गयलबांका डैम ठारे जोटा कि बेस बड़ डैम नुह मैंने छोट डैम भाया अच्छी कि पा विशेष ना आईटी तो आम कत मयूर भी मैंने देखल कि मयूर आमको देखी सब उड़ीगले भल हो पूरा पहाड़ एरिया अच्छी पहाड़ सहित आपट गोटे आप देखिपे मो पचारे मैंने छोट डैमटा अच्छी आज से तौक आमे भाई मैंने तल को आसला परे ए डैम रो व्यू होउछि किछि एमिति जदि आपण भुवनेश्वर लोक जदि आखपाखर लोक अछन्दि ताले जदि आपण एटी बुलिया को आसिबे सेमिति किछि देखला आगे अट्रैक्शन एथि नाही कारण जदि पानी बहुत हेतांता ताले टी भल लागितांता दुई साइड रे पहाड़ अछि भल लागिवो आपण जदि एटी आसिबे आपण को फोटो उठिया पई जगह बहुत बढ़िया अछि तर किए प्री वेडिंग वीडियो बनवा चाहते तेल प्री वेडिंग भी हो पार फोटो उठे कि आप इंस्टारे सेयार करें आपण फोटो उठेबार जब सौक थी तेल ये आस अदरवाइज ये सेमती किसी ना आम भाविल ये ड्रोन उड़े देखी था जगार सुंदरता को बट सेमती किसी ना आम लगुच आम अलग किसी जगह जा ब्लॉग बनैले लाभ अच्छे आम जगह बाहरी जाऊँ अभी आउ किसी समय पर आम पहुँचलु पांडव बखरा ठारे पांडव बखरा रे बहुत लोग ऊपर ऊपर उठी चंदी पांडव ऊपर का स्थले अच्छा डंपड़ा रे को बुलिया जगह आछी क्या है की जम जंगल भीतर को आछी जाइले भितरे केबे आपण आमजीरे सबले एक जंगल जीवन वॉल्यूम बाइक पर जंगलटा पूरा ना भलो अछि पळे 2 किलोमीटर वाले पचर दे कोन कोन बागुआ बागुआ डैम रोइवरे गले छाडी
ନହେଲେ ଛାଡ଼ିବେନି, ରବିବାର ଦିନ ଛାଡ଼ିବେ। ଓହୋ ଯିବା ଯିବା ଦେଖି ଦେଇ ଆସି ଯଦି ହେଲା ସ୍କୁଲରୁ ମାଙ୍କୁ। ନାଗେଶ୍ୱର ଡ୍ୟାମଟା କୋଉଠି? ସରସାଇ ଗୋଟେ ରହିବ, ଆଦିବାସୀ ସାଇ ଗୋଟେ ବାମ୍ବୁଟୁ ଗୋଟେ ପଡିଆ ଅଛି ରୋଡ କର। ସବୁ ତାହେଲେ ଆଗରେ ଅଛି, ଏପଟେ କିଛି ନାହିଁ? ବାଘୁଆ ଡ୍ୟାମ ତାହେଲେ କଣ କ୍ୟାନସଲ? କ୍ୟାନସଲ ଆଉ କଣ ତାହେଲେ ଏବେ ପ୍ଲାନ? ଭୁବନେଶ୍ୱର ଯିବା ରେ ଭାଇ, ଏ ଏରିଆରେ 6 ଡ୍ୟାମ ଗୟଳବାଙ୍କ ଠୁ ଷ୍ଟାର୍ଟ ହେଉଛି ଅପ୍ ଟୁ ଡମ୍ପଡ଼ା ଯାକେ 6 ଡ୍ୟାମ। 6 ଡ୍ୟାମ ଭିତରୁ ମୋ ଜାଣିବାରେ ଝୁମୁକା ଡେରାସ ପରି ଡ୍ୟାମ ନାହିଁ, ଆଉ ସବୁ ଅବହେଳିତ ଡ୍ୟାମ। ତାର କିଛି ଫ୍ୟୁଚର ଯଦିଓ ଅଛି, ସରକାର ତା ପାଇଁ କିଛି ଡେଭଲପ୍ କରୁନି, କିନ୍ତୁ ଆମେ ଜାଣିଥିଲୁ ଯେ ଡ୍ୟାମ ଅଛି, ଟିକେ ବୁଲିବାକୁ ଯିବୁ, କିନ୍ତୁ ଡ୍ୟାମକୁ ଗୋଟିଏ ଡ୍ୟାମ ଗଲୁ ଜାରିଆ ଡ୍ୟାମ, ସେ ଡ୍ୟାମଟା ଟିକେ ଏତେ ଖାସ ନାହିଁ, ଖାଲି ଧନହାନି ପ୍ରାଣ ପୀଡ଼ା, ଥଣ୍ଡା ପିଇକି ଭୁବନେଶ୍ୱର ଯିବୁ, ତାହା ବି ମିଳୁନି ପେପ୍ସି ଭଲ ବ୍ରାଣ୍ଡ। ଲାଷ୍ଟକୁ ଏଇଠି ଥଣ୍ଡା ପିଇକି ଆମେ ଫେରିବୁ ଆଉ, ରିଟର୍ନ କରିବା ଆଉ। ଭାଇ ଭୁବନେଶ୍ୱରରୁ ବାହାରିଲୁଣୁ 5:30 ରାତିରୁ, ଦିନ 10 ହେଲାଣି, ଡ୍ୟାମ ଖୋଜି ଖୋଜି ପାଉନୁ, ଆଉ ଡ୍ୟାମ ଯଦିଓ ପାଉଛୁ ସେ ଡ୍ୟାମ ବି ଦେଖିବା ଯୋଗ୍ୟ ନୁହଁ, ଡେରାସ ଝୁମୁକା ପରି ନୁହଁ, ଏତେ ଖାସ ନାହିଁ। ବାଘୁଆ ଡ୍ୟାମ ଖୋଜିକି ଲାଷ୍ଟକୁ ପେପ୍ସି ପିଇଲୁ। ବାଘୁଆରେ ପିଆ ହେଲା ଥଣ୍ଡା, ଆଜି ବ୍ଲଗ୍ଟା ଏମିତି ହିଁ ରହିଲା ଏ ପେପ୍ସିରେ। ଏ ଭାଇ ଯୋଉ କଷ୍ଟ କୁହନି କୁହନି, ଖରା କୁହ ବହୁତ ଖରା ହେଉଛୁ ପାଣ୍ଡବଖରା, ଆଉ ଏବେ ବି ଆମେ ପ୍ଲାନ୍ କଲେ ବି ଯାଇ ବି ହେବନି, ଇଏ ଯେଉଁ ଖରାକୁ ପାଣ୍ଡବଖରା ବି ଉଠି ହେବନି। ପାଣ୍ଡବଖରା ପାଇଁ ପ୍ଲାନ୍ ହେଉଛି 5:00 ଉଠିବ ଭାଇ, ଯିବ ପହଞ୍ଚିବ 7, 2 ଘଣ୍ଟା ଖଣ୍ଡେ ଲାଗିବ ସେ ଉପରକୁ ଉଠିଲା ବେଳେ, 2-3 ଘଣ୍ଟା କମ୍ ନାହିଁ। ଆଉ ଇଏ ଯେଉଁ ଗରମ ସେ ପାଣ୍ଡବଖରା ଉଠୁ ଉଠୁ ଆମେ ନିଜେ ଖସି ପଡ଼ିବୁ ତଳେ। ଆଉ ଭାଇମାନେ ସଣ୍ଡେ ରାଇଡ୍ ତ ଥିଲା ଏମିତି ପୁରା ଗୋଟେ ନିରାଶ ବାଲା ରାଇଡ୍, କଟକ ଭୁବନେଶ୍ୱର ପାଖାପାଖି ବହୁତ ଏମିତି ଯେଉଁଗୁଡ଼ା ଅନଏକ୍ସପ୍ଲୋର ଅଛି, ଯେଉଁଟା ଆଜି ଯାଏଁ ଏକ୍ସପ୍ଲୋର ହେଇନି, ସେଇଭଳିଆ ଜାଗା ଗୁଡ଼ାକୁ ଆମେ ସିକ୍ରେଟ୍ ପ୍ଲେସ୍ ଗୁଡ଼ାକୁ ମାନେ ଖୋଜିକି ପୁରା ଗୋଟେ ଦିନ ପୁରା ହାଲିଆ। ତାପରେ ଆମେ ଭାବିଲୁ ଆମେ ଏତେ ବାଟ ଆସିଲୁ ଏମିତି ଖାଲି ଅଯଥାରେ କ'ଣ ଟାଇମ୍ଟା ୱେଷ୍ଟ ହେବ, ସେଥିପାଇଁ ଆମେ ଚାଲିଲୁ ଗୋଟେ ଓଡ଼ିଆ ଆଲବମ୍ ସୁଟ୍ କରିବାକୁ, ଆଉ ସେ ଯେଉଁ ଭିଡ଼ିଓ ସଙ୍ଗଟା ଆସିବ ଆଜି ରାତି 9 ବେଳକୁ। ଆଉ ଭାଇମାନେ ଦେଖିବାକୁ ଭୁଲିବେନି ସେ ସଙ୍ଗଟା, ସେଇଟା ଗୋଟେ ପ୍ରଥମ ପ୍ରେମକୁ ନେଇକି ଗୋଟେ ହେଇଛି। ଆଉ ଭାଇମାନେ ତାହେଲେ ଆଜିର ଭିଡ଼ିଓଟା ଆଜି ପାଇଁ ଏତିକିରେ ଥାଉ, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ। ଭାଇମାନେ ଅପେକ୍ଷା କର ଅପେକ୍ଷା କର, ଏଇଟା ହେଉଛି ଜଷ୍ଟ ଏ ସଙ୍ଗର ଜଷ୍ଟ ମାନେ ଷ୍ଟାର୍ଟିଂଟା, ଆଉ ରାତିକୁ ଆସିବ ଭିଡ଼ିଓଟା, ଆଉ ଦେଖିବାକୁ ଭୁଲିବନି।